ସ୍କୁଲରେ ଦିଆଯାଇଥିବା ଖରା ଛୁଟିରେ କାହା ଘରେ ଏମିତି ହୁଅନ୍ତି ପିଲାମାନେ? ସାଙ୍ଗମାନେ, ସୋମବାର ଥିଲା ଆଜି। ମୁଁ ସକାଳୁ ସକାଳୁ ବାରିଆଡେ ଟିକେ ନଜର ପକେଇଲା ବେଳକୁ ଆମ ଭାଉଜଙ୍କ ଗଛରେ ମେଞ୍ଚାଏ ଫୁଲ ହେଇଛି, କିନ୍ତୁ କେହି ବି ଫୁଲ ତୋଳି ନାହାନ୍ତି। କାହିଁକି ନା ଆମ ଜଣେ ଭାଉଜଙ୍କର ଗତକାଲି ଗୋଟିଏ ଝିଅ ଜନ୍ମ ହେଇଛି। ମୁଁ ଆମର ଛୁତିକିଆ ହୋଇଥିବାରୁ ତ ଏମିତି 10 ଦିନ ପର୍ଯ୍ୟନ୍ତ ଆମେ ଠାକୁର ପୂଜା କରିବୁ, ତ ଗଛରେ ଗଛେ ଫୁଲ ଅଛି। ମୁଁ ଏବେ ଚାଲିଲି ସକାଳୁ ସକାଳୁ ଯୋଗ କରିବାକୁ, କାରଣ ମୁଁ ଟିକେ ଆଗ ଅପେକ୍ଷା ମୋଟା ହେଇଗଲାଣି। ତ ମୋ ଦିଦି ମତେ ସବୁବେଳେ କହୁଛି ତୁ ଖାଲି ଯୋଗ କର ନହେଲେ ମୋଟି ହେଇଯିବୁ। ମୁଁ ସେଥିପାଇଁ ଯୋଗ କରୁଛି। ଯୋଗ ସରିବା ପରେ ଆମ ଭାଉଜଙ୍କ କିଛି କାମ ଥିବାରୁ ତାଙ୍କ ଝିଅକୁ ମତେ ଧରିବାକୁ କହିଲେ। ମୁଁ ତାକୁ ଧରି ଭାରି ଗେଲ କଲି। ସେଇ ସମୟରେ ଆମ ଦୁଇ ପିଲା ଆସି କହିଲେ ଦିଦି ଆମକୁ ନଟିଆ କମେଡି ଦେଖ। ମୁଁ କହିଲି ହଉ ନିଅ ଏଇ ଫୋନ ଆଉ ଦେଖ ନଟିଆ କମେଡି। ସେମାନେ କହିଲେ ଏଥିରେ ନଟିଆ ଆସେନି। ମୁଁ କହିଲି ସେଥିରେ ନଟିଆ ଆସୁଛି, ଖାଲି ତମେ ଦେଖିପାରୁନ। ପରେ ମୁଁ ତାଙ୍କୁ ଏଇ ଫୋନରେ ନଟିଆ କମେଡି ଦେଖେଇବାରୁ ସେମାନେ ଖୁସି ହେଇକି ଘରେ ବାଜା ଆଣି ଖୁସିରେ ବଜେଇ ନାଚିବାକୁ ଲାଗିଲେ। ଜଣେ ବଜାଇଲା ଆଉ ଜଣେ ନାଚିଲା। ସାଙ୍ଗମାନେ, ଏଇ ଭିଡିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।